ସେ ଜାଣିଶୁଣିକି ସରକାର ଦଳ ମାରିଦେଲେ, ନା ଭଲ ଲୋକଟା, ଗୋଟେ ଦକ୍ଷ ମନ୍ତ୍ରୀ, ଗୋଟେ ବଡ଼ ଶିଳ୍ପପତି, ତାକୁ ଏମିତି ଭାବେ ଦିନରେ ଲୋକଙ୍କ ଆଗରେ ମାରିଲେ ଯେ ଗୁଳି ବି ମିଳୁନି ମିଳିନି ସରକାରୀ ଦଳ ମାରିଦେଲା, ନା ନାଇଁ ସେମାନେ ମାରିଦେଲେ କାହିଁକି ନା ସେ 45 ଏମ୍ଏଲ୍କୁ ପେମେଣ୍ଟ କରୁଥିଲା ମନ୍ଥଲି, ବହୁତ ତା'ର ଉପରକୁ ଉଠିଯାଇଥିଲା ଷ୍ଟାଣ୍ଡାର୍ଡ଼, ଆମଠୁ ବାହାରିଲା ସେ ମନ୍ତ୍ରୀ ହେଲା, ଦେଖୁନ ଆମଠୁ ବାହାରିକି ଗଲା କଂଗ୍ରେସରୁ ମନ୍ତ୍ରୀ ହେଇଗଲା, ସେଠି ମନ୍ତ୍ରୀ ହେଇକି ଏତେ ପଇସା କମିଯାଇଛି, ଆରେ ବାପରେ, ସିଏ ଦେଖିଲା ମାନେ ଶାସକ ଦଳ ଦେଖିଲେ ସମସ୍ତେ ବସିକିରି ଏ ଲୋକ ଜିଅନ୍ତାରେ ମାରିଦେବରେ ବାବା ଦିଅ ସଫା କରିଦିଅ, ଆରେ କନେଷ୍ଟବଳ କ'ଣ କିଏ କ'ଣ ମାଇଲେ ତ କନେଷ୍ଟବଳ ମାରିଛନ୍ତି ବି କିଏ କହିବ, ଏ ପୁରା ଟୋଟାଲ ସରକାର, ଟୋଟାଲ ସରକାର ସଫା କରି ଦିଆଗଲା, ଆଉ ତାକୁ ରଖିବାର ପ୍ରଶ୍ନ ନାହିଁ, ଆଜି ଏଡ଼େ ବଡ଼ ଲିଡ଼ରକୁ ମାରି ଦିଆଗଲା, ଦୁଃଖିତ ଆମେ ଓଡ଼ିଶାବାସୀ ସମସ୍ତେ, ଗୋଟେ କ୍ରାଇମ ଇନକ୍ୱାରି ଚାଲିଲା ପରେ ଇଏ କଣ୍ଟା ହେବ ଭବିଷ୍ୟତରେ, ମୁଖ୍ୟମନ୍ତ୍ରୀ ଆଶା ବଢ଼ିଗଲା, ପଇସା ବାଣ୍ଟିଲା ଏମ୍ଏଲ୍ଏ ମାନଙ୍କୁ, ଆରେ ଆରେ ଏଡ଼େ ପାପିଏ ସଫା କରିଦିଅ, ବାପର ପ୍ରାଶ୍ଚିତ ଗୁଳିରେ ଗଲା।